ରଙ୍ଗୀନ ଆଲୋକରେ ସଜାଯାଇଛି ମଞ୍ଚ। ମଞ୍ଚ ଉପରେ ଅତିଥିଙ୍କୁ ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ନବଦମ୍ପତି। ସେମାନଙ୍କ ସହିତ ଅଛନ୍ତି ବନ୍ଧୁ ପରିଜନ ଓ ନିମନ୍ତ୍ରିତ ଅତିଥି। ସୁନ୍ଦର ପୋଷାକରେ ଅଧିକ ସୁନ୍ଦର ଦେଖାଯାଉଥିବା ଏହି ନବଦମ୍ପତି ହେଉଛନ୍ତି କଟକ ଜିଲ୍ଲା କୁସୁପୁର ବିକାଶ ମଞ୍ଚର ସଭାପତି ପ୍ରଶାନ୍ତ କୁମାର ସାହୁ ଓ ତାଙ୍କର ନବବିବାହିତା ପତ୍ନୀ ରୋଜାଲିନ୍। ପ୍ରଶାନ୍ତ ରୋଜାଲିନ୍ ନିଜ ବିବାହକୁ ନିଆରା ଭାବେ ପାଳନ କରିବାକୁ ମନସ୍ଥ କରି ଗାଁର ବୟସାଧିକ ଦମ୍ପତିଙ୍କ ମଧ୍ୟରେ ପୁଣି ଥରେ ଫୁଲମାଳ ଆଦାନ ପ୍ରଦାନ କରିବାର ଅଭିନବ ବନ୍ଦୋବସ୍ତ କରିଛନ୍ତି। ମୋ ଶ୍ୱଶୁର ଘର ଲୋକ ମୋତେ ଯେତେବେଳେ କହିଥିଲେ ଆପଣଙ୍କର ଡିମାଣ୍ଡ କ'ଣ, ମୁଁ କହିଥିଲି ମୋର କିଛି ବି ଡିମାଣ୍ଡ ନାହିଁ, ନୋ ଡିମାଣ୍ଡ, ଆଉ ଗୋଟେ ଟଙ୍କା ବି ମୁଁ ନେବିନି। କିନ୍ତୁ ସେମାନେ ମୋତେ ବାଧ୍ୟ କରିଥିଲେ, ନାଇଁ ପୋଷାକ ବାବଦକୁ ପରମ୍ପରା ଯେହେତୁ ଅଛି ପୋଷାକ ବାବଦକୁ ନେବା ପାଇଁ ଆପଣଙ୍କୁ ଏଇଟା ନେବାକୁ ପଡ଼ିବ, ଆଉ ସେ ମୋ ଆକାଉଣ୍ଟକୁ କିଛି ପଇସା ପଠାଇଥିଲେ। ମୁଁ ସେଇ ପଇସାକୁ ନିଜେ ପୋଷାକ ବଦଳରେ ଆମ ଗାଁରେ ଯେଉଁମାନେ ଅଛନ୍ତି ବୃଦ୍ଧ ଦମ୍ପତି ସେମାନଙ୍କ ମଧ୍ୟରେ ନୂତନ ପୋଷାକ ବାଣ୍ଟିଦେଲି। ସେ ମୋତେ ଜଣଙ୍କ ପାଇଁ ଦେଇଥିଲେ କିନ୍ତୁ ମୁଁ 100 ଜଣଙ୍କ ଭାଗରେ ସେଇଟା ଡିଭାଇଡ଼ର କରିଦେଲି। ମୁଁ ଏତିକି ଜାଣିଛି ଖୁସି ବାଣ୍ଟିଲେ ହିଁ ବଢ଼େ, ଆଉ ମୋତେ ଆଜି ବହୁତ ସାଟିସ୍ଫେକ୍ସନ୍ ମିଳୁଛି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଗର୍ବିତ। ମଞ୍ଚ ଉପରୁ ପ୍ରଶାନ୍ତଙ୍କ ଘୋଷଣା ଅନୁସାରେ ପତି ପତ୍ନୀଙ୍କ ଯୋଡ଼ି ମଞ୍ଚ ଉପରକୁ ଯାଉଛନ୍ତି। ସେଠାରେ ପରସ୍ପରକୁ ଫୁଲହାର ପିନ୍ଧାଇ ନିଜ ନିଜ ବିବାହ ସ୍ମୃତିରେ ଆମୋଦିତ ହେଉଛନ୍ତି। ନିଜ ବିବାହରେ ଏଭଳି ବ୍ୟବସ୍ଥା କରି ଅନ୍ୟକୁ ଖୁସି ବାଣ୍ଟୁଥିବା ଏହି ନବଦମ୍ପତି ଆବଶ୍ୟକତା ଥିବା ପ୍ରତ୍ୟେକ ଦମ୍ପତିଙ୍କୁ ନୂଆ ବସ୍ତ୍ର ଉପହାର ଦେଇ ସୃଷ୍ଟି କରିଛନ୍ତି ଆଦର୍ଶ। ଏହା ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଜଣେ ବାସିନ୍ଦା କହିଛନ୍ତି। ସେ ତାଙ୍କ ବିବାହକୁ ନିଆରା ଢଙ୍ଗରେ କରିବା ପାଇଁ ମାନସିକ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାକି ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। କେବଳ କୁସୁପୁର ଗାଁ ନୁହେଁ, ସମଗ୍ର ମାହାଙ୍ଗା ବର୍ଚଣ ଅଞ୍ଚଳରେ ଏପରି ନୂତନ କାର୍ଯ୍ୟକ୍ରମ ଆଗରୁ କେବେ ହୋଇନାହିଁ। ତାଙ୍କ ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ପାଇଁ ବିନା ଯୌତୁକରେ ସେ ବିବାହ କରିଛନ୍ତି। ନିଜର ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ପ୍ରଶାନ୍ତ ଓ ରୋଜାଲିନ୍ ରୋପିତ କରିଛନ୍ତି ବୃକ୍ଷଚାରା, ଜଳ ଦେଇ ଆଉ ଏକ ଜୀବନର ସଞ୍ଚାରରେ ସହାୟକ ସାଜିଛନ୍ତି। ପରସ୍ପରର ହସ ଓ ଅଶ୍ରୁରେ ସହଭାଗୀ ସାଜିବାର ସଂକଳ୍ପ ନେବା ଭିତରେ ସମାଜର ଉନ୍ନତି ପାଇଁ ଶ୍ରମ ଓ ସମୟ ଦେବେ ବୋଲି ନେଇଛନ୍ତି ନିଷ୍ପତ୍ତି। ବିନା ଯୌତୁକରେ ପ୍ରଶାନ୍ତ ରୋଜାଲିନ୍ଙ୍କ ପାଣି ଗ୍ରହଣ କରିବା ସହିତ ପୋଷାକ ପାଇଁ ତାଙ୍କୁ ମିଳିଥିବା ଉପହାର ଅର୍ଥରେ ଶତାଧିକ ଲୋକଙ୍କୁ ବସ୍ତ୍ର ବିତରଣ କରିଛନ୍ତି। ଏଭଳି ବିବାହ ଆମ ଜାଗାରେ ଆଗରୁ ହୋଇନଥିଲା, ଏଥିରେ ଯୋଗଦେଇ ଆମେ ଅତ୍ୟନ୍ତ ଖୁସି ବୋଲି ଜଣେ ଗ୍ରାମବାସୀ ନନ୍ଦ ଜେନା କହିଥିବା ବେଳେ ନବବଧୂ ରୋଜାଲିନ୍ ଏଭଳି ଏକ ସମାରୋହର ଅଂଶ ହୋଇଥିବାରୁ ସେ ନିଜକୁ ସୌଭାଗ୍ୟବତୀ ମନେ କରୁଥିବା କହିଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ କିଛି ହେଲା, ଏମିତି କେବେ ଆମେ କୁସ୍ପୁର ଜାଗାରେ ଏମିତି ହେଇନଥିଲା। ଇଏ ଗୋଟେ ଭଲ ବଡ଼ କାମଟା ହେଲା, ଆଉ ବହୁତ ଦାନ ଫାନ ହେଲା, ଭଲ ଫୁଲହାର ଫୁଲହାର ଦେଇ କିଛି ସେଥିରେ ଆଉ ତଫାତ ନାହିଁ, ସବୁ ସମାନ। ମୁଁ କେବେ ଭାବିନଥିଲି ମୋ ଦ୍ୱାରା ଏଇ କାର୍ଯ୍ୟ ହେବ ବୋଲି। ଆଜି ବୃକ୍ଷରୋପଣ ହେଲା, ଆଉ ପୋଷାକ ଦାନ ହେଲା ବୁଢ଼ା ବୁଢ଼ୀଙ୍କୁ, ଆଉ ତାଙ୍କ ଫୁଲମାଳ ଏକ୍ସଚେଞ୍ଜ ହେଲା, ତାକି ତାଙ୍କର ମ୍ୟାରେଜର ପୁରୁଣା ସ୍ମୃତିକୁ ମନେ ପକାଇକି ସେମାନେ ତାଙ୍କ ଆଗକୁ ଯେଉଁ ଜୀବନ ଅଛି ସେମାନେ ଭଲସେ କାଟିପାରିବେ। ବିବାହ ଉତ୍ସବକୁ ସ୍ମୃତି ବହୁଳ କରିବା ପାଇଁ କିଏ ଆକାଶ ମଝିରେ ତ କିଏ ଜଳ ଭିତରେ ଆୟୋଜିତ କରୁଛି ବାହାଘର ସମାରୋହ। କିନ୍ତୁ କୁସୁପୁରରେ ପ୍ରଶାନ୍ତ ଓ ରୋଜାଲିନ୍ଙ୍କ ଏହି ବାହାଘର ନିଆରା ଢଙ୍ଗରେ ପାଳିତ ହୋଇ ଅନେକ ହୃଦୟକୁ ନଚେଇ ପାରିଛି। କଟକ ମାହାଙ୍ଗର ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।